ନରସିଂହପୁର ବ୍ଲକ ଓଲବ ପଞ୍ଚାୟତର ଗୁପ୍ତମାଣିକ ଗାଁ। ଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଝରଣା, ଯାହାକି ସରକାର ହେଉ ବା ଲୋକମାନଙ୍କର ଆଢ଼ୁଆଳ ରହିଯାଇଛି। ଆଜି ଆମେ କଳିଙ୍ଗ ଟିଭି ତରଫରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କଲାବେଳେ ଆମ ନଜରକୁ ଆସିଥିଲା। ଆସନ୍ତୁ, କ'ଣ ରହିଛି ତାର ମହତ୍ଵ, କ'ଣ ରହିଛି ସେ ତାର ଅନୁଭୂତି, ଲୋକଙ୍କ ମତରେ କୌଣସି ଓଡ଼ିଶାର କୌଣସି ପର୍ଯ୍ୟଟନ କ୍ଷେତ୍ରରୁ କମ୍ ନୁହଁ ସେ। ଆସନ୍ତୁ, ସେଠାକୁ ବୁଲିଯିବା। ଆମ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଯାହାକୁ ଉପଭୋଗ କରିବା ପାଇଁ ଅନେକ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସନ୍ତି। ଏଠାରେ ଥିବା ଅନେକ ସ୍ଥାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଥିବା ବେଳେ ଏମିତି ଅନେକ ସ୍ଥାନ ଆଜି ବି ଲୁକ୍କାୟିତ ଅବସ୍ଥାରେ ରହିଛି, ଯାହାର ଉନ୍ନତିକରଣ ଉପରେ କିଏ କେବେ ଧ୍ୟାନ ଦେଇନାହାନ୍ତି। ଏମିତି ଏକ ସ୍ଥାନ କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ଗ୍ରାମ ପଞ୍ଚାୟତର ଗୁପ୍ତମାଣିକ ଗ୍ରାମରେ ରହିଛି, ଯାହା ଏକ ଜଳପ୍ରପାତ, ଯାହା ଡାବରଖୋଲ ଜଳପ୍ରପାତ ନାମରେ ନାମିତ। ଏହି ଜଳପ୍ରପାତଟି ଅନ୍ୟ ଜଳପ୍ରପାତ ଠାରୁ ବିଶେଷ ବଡ଼ ଓ ମନୋରମ। ଏଠାରେ ଗୋଟିଏ ନୁହେଁ, ବରଂ ଦୁଇଟି ଜଳପ୍ରପାତ ରହିଛି, ଯାହା ତଳ ଉପର ହୋଇ ଧରାପୃଷ୍ଠକୁ ବହିଯାଇଛି। ତେବେ ଏହି ଦୁଇଟି ଜଳପ୍ରପାତ ନିକଟରେ ଅନେକ ପୁରାତନ ଗୁମ୍ଫାମାନ ମଧ୍ୟ ଦୃଶ୍ୟମାନ ହେଉଛି। କିନ୍ତୁ ଦୁଃଖର କଥା, ଏଠାକୁ ଯିବାକୁ ରାସ୍ତା ନାହିଁ। ତେବେ ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଲୁକାୟିତ ଥିବା ଏହି ଜଳପ୍ରପାତ ନିକଟକୁ ଯିବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ। ବହୁ କଷ୍ଟରେ କିଛି ଗ୍ରାମବାସୀଙ୍କୁ ସାଥିରେ ନେଇ ନଈ ନାଳ ପାଣି ଡେଇଁ ଜଙ୍ଗଲ ରାସ୍ତା ଦେଇ ଶେଷରେ ପହଞ୍ଚିଥିଲେ ଜଳପ୍ରପାତ ନିକଟରେ ଏବଂ ସେଠାରେ ପ୍ରକୃତିର ସୁନ୍ଦର ରୂପକୁ ଉପଭୋଗ କରିଥିଲେ, ଯାହାକୁ ଦେଖିଲେ ଆପଣ ବି ନିହାତି ଭାବବିହ୍ୱଳ ହୋଇଯିବେ, କାରଣ ଏଠିକାର ଦୃଶ୍ୟ ଖୁବ୍ ନିଆରା। ତେବେ ଏଠାକୁ ଆସିବାକୁ ନରସିଂହପୁର ମୁଖ୍ୟ ରାସ୍ତା ଦେଇ ଗଲେ ଗୋପପୁର ଠାରୁ 14 କିଲୋମିଟର ଏବଂ ଚମ୍ପେଶ୍ୱର ଦେଇ ଗଲେ 12 କିଲୋମିଟର ବାଟ ପଡ଼ିଥାଏ। ସରକାରଙ୍କ ପକ୍ଷରୁ ଏହି ସ୍ଥାନର ଉନ୍ନତିକରଣ କରାଯିବା ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବାକୁ ସାଧାରଣରେ ଦାବି ହୋଇଛି। ତେବେ ଏହି ସ୍ଥାନକୁ ଚିହ୍ନଟ କରାଯାଇ ଲୋକଲୋଚନକୁ ଆଣିଥିବାରୁ କେ ନ୍ୟୁଜ୍ ଟିମ୍କୁ ଖୁବ୍ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଏଇଟା ଆମର କଳିଙ୍ଗ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ପ୍ରଥମେ ଆସିକି ଏଇ ଜାଗା ଉପସ୍ଥିତ ହେଇକି ଆମର ଏ ପ୍ରାକୃତିକ ପ୍ରାକୃତିକ ପରିବେଶରେ ଥିବା ଆମର ଡାବରଖୋଲ, ବରସ ନିକଟବର୍ତ୍ତୀ ଗ୍ରାମ ଡାବରଖୋଲର। ଦେଖନ୍ତୁ, ଆମେ ରାଜ୍ୟ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଏହାକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ଘୋଷଣା କରାଯାଉ। କେଉଁଝର ବୋଲି ଗୋଟେ ପର୍ଯ୍ୟଟନ ସ୍ଥଳୀ ଥିଲା। ଲୋକମାନେ ସମସ୍ତେ ଜାଣିଛନ୍ତି। ପ୍ରଗଳା କ୍ଷେତ୍ର ସମସ୍ତେ ଜାଣିଛନ୍ତି। ଅରାଟ ମାଟି ହେଉଛି ନରସିଂହପୁର ମାଟି। ଡବାଖୋଲ କ୍ଷେତ୍ରକୁ ଆଜି କଳିଙ୍ଗ ଟିଭି ଯିଏକି ଏ ପରିସ୍ଥିତିରେ ଯିଏକି ଲୋକଲୋଚନ ହିସାବରେ ଏପରି ପର୍ଯ୍ୟଟନସ୍ଥଳୀ ଭାବରେ ଗଣିତ କରିଛନ୍ତି, କୋଣ ଅନୁକୋଣରେ ବଣମଲ୍ଲୀକୁ ଫୁଟିବା ପାଇଁ ଯେଉଁମାନେ ଚେଷ୍ଟା କରୁନାହାନ୍ତି, ଆଜି ଚେଷ୍ଟା କରୁଛି କଳିଙ୍ଗ ଟିଭି। ପର୍ଯ୍ୟଟନସ୍ଥଳୀ ପାଇଁ ଏକମାତ୍ର କ୍ଷେତ୍ର ହେଉଛି ଓଡ଼ିଶାରେ ନମ୍ବର ୱାନ୍ କ୍ଷେତ୍ର। ଲୋକମାନେ ଏଇଟା ଜାଣିପାରି ନାହାନ୍ତି ଏବଂ ବହୁତ ମାନେ ଓଡ଼ିଶାରେ ଦେଖିଲା ଭଳି କ୍ଷେତ୍ର। ଡାବରଖୋଲ ହେଉଛି ଓଲବ ଗ୍ରାମ ପଞ୍ଚାୟତର, ଯେଉଁଠି ଦିଅଝର ହେଇଛି ଆମର ପର୍ଯ୍ୟଟନ ସ୍ଥଳୀ। ସେଠି ଯେଉଁ ଜଳପ୍ରପାତ ଅଛି ଡାବରଖୋଲରେ, ତାଠୁ ଅଧିକ ପରିମାଣରେ ଦୁଇଟି ୱାଟରଫଲ୍ ଅଛି, ଯାହାକି ଗୋଟିଏ ପର୍ଯ୍ୟଟନ ସ୍ଥଳୀ ହେବାର ମାନ୍ୟତା ପାଇବାର ହକଦାର ଏବଂ ସେଇଟା ଲୋକଲୋଚନର ଆଢ଼ୁଆଳରେ ରହିଛି। ମୁଁ ଶୁଣିଛି, କଳିଙ୍ଗ ଟିଭିର ଭିଜୁଆଲ ଦେଖିଛି। ସେଠି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବଣ ଭିତରେ ସେ ରହିଛି ଏବଂ ରାସ୍ତାଘାଟ ନାହିଁ। ସେଇଠି ରାଜ୍ୟ ସରକାର ଯଦି ଏକୁ ଦୃଷ୍ଟି ଦେବେ, ତାହେଲେ ଇଏ ମଧ୍ୟ ଗୋଟିଏ ଆମ ନରସିଂହପୁର ଅଞ୍ଚଳର ଗର୍ବ ଗୌରବର ସ୍ଥଳୀ ଏବଂ ଇଏ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଗୋଟିଏ ପ୍ରଭାବଶାଳୀ ଅନୁଷ୍ଠାନ ଭାବରେ ଇଏ ନିଶ୍ଚିତ ଭାବରେ ପରିଗଣିତ ହେବ। ମୁଁ ଡାବରଖୋଲ କଥା ଜାଣିଛି। ଗୁପ୍ତମାଣିକର ଆମ ସେ ଗଡ଼ନାୟକ, ଯିଏ ଆମ ମିଲିଟାରୀ ରିଟାୟାର୍ଡ ହେଇଛନ୍ତି ଏବଂ ସେମାନେ ଆମର ଆଉ ଖଟୁଆ ଯିଏ ତାଙ୍କ ସଭାପତି ଆଉ ସେ ଅନ୍ୟମାନେ ମୋତେ କହିଛନ୍ତି ଏବଂ ସେ ଜାଗାଟା ସୁନ୍ଦର ସ୍ଥାନ। କିନ୍ତୁ ଆଗ ଓଲବରେ ଯେଉଁ ଦିଅଁଝର ଅଛି, ତାକୁ ଟଙ୍କା ମଞ୍ଜୁର କଲେ ବି ତାକୁ ଟୁରିଜିମ୍ ସ୍ପଟ୍ ମୁଁ ଡିକ୍ଲେୟାର କଲି, ରାସ୍ତା ବି ପକେଇଲି ସେ ରାସ୍ତାରେ ଏବଂ ସର୍ବମୋଟ 12 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏବଂ ବାକି ଯେଉଁ ଜାଗାଟିରେ କରିବା କଥା, ତାଙ୍କୁ ଯେଉଁମାନେ ଯାଉଛନ୍ତି, କାହିଁକିନା ସେ ଝରଣା ଭିତରେ ଯାଇ ନଷ୍ଟ କରୁଛନ୍ତି ପ୍ରାକୃତିକ ପରିବେଶକୁ, ତେଣୁ ତା ବାହାରେ ହବ। ଲୋକ ଯିବେ, ଦେଖିବେ, ଆନନ୍ଦ ନେବେ, କିନ୍ତୁ ତା ଭିତରେ ଭୋଜି ଫୋଜି ଏସବୁ ବାହାରେ ସୁବିଧା କଲେ ସେଟା ପ୍ରୋଟେକ୍ଟେଡ୍ ରହିବ, ନହେଲେ ନାହିଁ ସେ ବି ଖରାପ ହେଇଯିବ। ତେଣୁ ସେଥିପାଇଁ ଜମି ଜଙ୍ଗଲରୁ ଆଣିବା କଷ୍ଟକର ବ୍ୟାପାର। ଏବେ ଚିହ୍ନଟ କରାଯାଇଛି କିଛି ଗୋଟେ ଷ୍ଟ୍ରିପ୍ ଜାଗା ଏବଂ ତାହେଲେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ସେ ହବ ଏବଂ ତାପରେ ଆମେ ଡାବର ଖୋଲକୁ ତାପରେ ତାକୁ ଯୋଡ଼ିବୁ। ତାହେଲେ ତାର ନୂଆ ସ୍ପଟ୍ ନହେଲେ ବି ଓଲବର ଆଡଜଏନିଂ ସ୍ପଟ୍ ହିସାବରେ ତାକୁ ଆମେ ନେବୁ ଏବଂ ସେ ସ୍ଥଳର ମଧ୍ୟ ବିକାଶ ହେଇପାରିବ। ଏବଂ ଦେଖିବେ, ରାସ୍ତା ଏପଟେ ଗୋଡ଼ିବନ୍ଧଠୁ ଚମ୍ପେଶ୍ୱରଠୁ ଲଗେଇଛୁ ଆମେ, ସେପାଖରେ ମଧ୍ୟ ଯେଉଁ ରାସ୍ତା ସେ ଠ ହେଇକିରି ଗୋପପୁର ଠାରୁ ଏବଂ ତାହା ଛାଞ୍ଚୁଣିଆ ହେଇକିରି ଛାଞ୍ଚୁଣିଆ ଆଗରୁ ବାଁ ପାଖର ପୋଲ ସରି ଗୁପ୍ତମାଣିକ ଯାଏଁ ଲାଗିଛି।